ଆଜି ଆମେ ପୁରୀର ସେବାୟତ ମଣ୍ଡଳୀ, ବ୍ରହ୍ମଗିରି ବିଧାୟକ, ଆମର ଲୋକସଭା ପ୍ରାର୍ଥୀ ସମ୍ବିତ ଭାଇ, ଆମେ ମୁଁ ବି ନିଜେ ଆଜି ମନ୍ତ୍ରୀଙ୍କ ପାଖରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚିଥିଲୁ। ଆମେ ସମସ୍ତେ ଆସିକରି ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ। ଯେଉଁଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିରରେ ନିୟମ କରାଯାଇଥିଲା ଏବଂ ତା'ର ଯେଉଁ ଡ୍ରାଫ୍ଟ ଖତିଆଣଟା ଯାଇଥିଲା, ତାକୁ ଭାରତ ସରକାର ଯେଉଁଭଳି ଭାବରେ ଉଡ୍ରେ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଜଗନ୍ନାଥ ମନ୍ଦିରର କିଭଳି ବିକାଶ ହେବ, ଶ୍ରୀକ୍ଷେତ୍ର ଧାମ ପୁରୀର କିଭଳି ଭାବରେ ଆହୁରି ଦ୍ରୁତଗତିରେ ବିକାଶ ହେବ, ସେଥିପାଇଁ ଆମେ ତାଙ୍କୁ ଦାବି ରଖିଛୁ। ସେ ନିଜେ ଯିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେବାୟତ ମଣ୍ଡଳୀଙ୍କ ସାଙ୍ଗରେ ମିଶିବେ, ବ୍ୟବସାୟୀ ବନ୍ଧୁମାନଙ୍କ ସାଙ୍ଗରେ ମିଶିବେ, ପୁରୀ ସହରକୁ ଖୁବ୍ ଶୀଘ୍ର ସେ ଯିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ତାଙ୍କୁ ବି ସ୍ୱାଗତ ଜଣାଇଛୁ। ସେ ଆହୁରି ଅନେକ କିଛି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛୁ।